ଚରିତ୍ର ହେଉଛି ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ, ଯାହା ଥରେ ଚାଲିଗଲା ପରେ ଆଉ କେବେ ଫେରେ ନାହିଁ। ଯେଉଁ ସ୍ତ୍ରୀ ଚରିତ୍ରହୀନ ହୋଇଥାଏ, ସେ ପରପୁରୁଷ ସହିତ ସମ୍ବନ୍ଧ ରଖିଥାଏ। ସେ ସମାଜର ରୀତିନୀତିକୁ ଖାତିର କରିନଥାଏ। ସମାଜ ପ୍ରତି ତା'ର ଡର ଭୟ କିଛି ନଥାଏ। କିନ୍ତୁ ଚରିତ୍ରବାନ ସ୍ତ୍ରୀ ପରପୁରୁଷ ସହିତ କଦାପି ସମ୍ବନ୍ଧ ରଖିନଥାଏ। ଚରିତ୍ରବାନ ସ୍ତ୍ରୀ ସମାଜର ରୀତିନୀତିକୁ ଖାତିର କରିଥାଏ ଓ ନିଜର ଚରିତ୍ର ହିଁ ତା ପାଇଁ ମୂଲ୍ୟବାନ ହୋଇଥାଏ। ଚରିତ୍ରହୀନ ସ୍ତ୍ରୀ ପ୍ରତି ଲୋକମାନଙ୍କର ନଜର ବଦଳି ଯାଇଥାଏ। ଚରିତ୍ରହୀନ ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତିଙ୍କ ପ୍ରତି ମଧ୍ୟ ଲୋକମାନଙ୍କ ନଜର ବଦଳି ଯାଇଥାଏ। ଚରିତ୍ରହୀନ ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତିର ମାନ ସମ୍ମାନ ମଧ୍ୟ ହାନି ହୋଇଥାଏ। ଚରିତ୍ରହୀନ ସ୍ତ୍ରୀ ପାଇଁ ପରିବାର ମଧ୍ୟ ନିଜର ମାନ ସମ୍ମାନ ହରାଇଥାଏ। ଚରିତ୍ରହୀନ ସ୍ତ୍ରୀକୁ କେହି ବିବାହ କରିବାକୁ ମଧ୍ୟ ଚାହାନ୍ତି ନାହିଁ। ତେଣୁ ଜଣେ ସ୍ତ୍ରୀ ନିଜର ଚରିତ୍ରକୁ ସର୍ବଦା ଠିକ୍ ରଖିବା ଉଚିତ। ଆଜିର ସମୟରେ ଚରିତ୍ରହୀନ ସ୍ତ୍ରୀକୁ ଜାଣିବା ବହୁତ ସହଜ ଅଟେ। ଯଦି ଜଣେ ମଣିଷ ବାସ୍ତବରେ ଚରିତ୍ରହୀନ ସ୍ତ୍ରୀକୁ ଜାଣିବାକୁ ଚାହେଁ, ତେବେ ସେ ଏହି ଦୁଇଟି ଉପାୟରେ ଜାଣିପାରିବ। ଉପାୟ ସଂଖ୍ୟା 1। ଚରିତ୍ରହୀନ ସ୍ତ୍ରୀ ସ୍ୱାମୀର ଅନୁପସ୍ଥିତିରେ ନିଜର କାର୍ଯ୍ୟ କରିଥାଏ। ସେ ସର୍ବଦା ଏହା ନଜର କରିଥାଏ ଯେ ତା ସ୍ୱାମୀ କେତେବେଳେ ବାହାରକୁ ଯାଉଛି। ଚରିତ୍ରହୀନ ସ୍ତ୍ରୀ ସ୍ୱାମୀ ବାହାରକୁ ଚାଲିଗଲା ପରେ ସଜବାଜ ହୋଇ ମାର୍କେଟିଂ, ସପିଂ ବା ପୁରୁଷ ସାଥୀକୁ ଦେଖା କରିବାକୁ ଯାଇଥାଏ। ଚରିତ୍ରହୀନ ସ୍ତ୍ରୀ ସବୁଆଡ଼େ ଏକା ହିଁ ଯିବାକୁ ପସନ୍ଦ କରିଥାଏ। କିନ୍ତୁ ଚରିତ୍ରବାନ ସ୍ତ୍ରୀ ନିଜ ସ୍ୱାମୀ ସହିତ ହିଁ ମାର୍କେଟିଂ ବା ବୁଲିବାକୁ ଯିବାକୁ ପସନ୍ଦ କରିଥାଏ। ପୁରୁଷ ବାହାରକୁ ଚାଲିଗଲା ପରେ କେମିତି ଜାଣିବ? ପଡ଼ୋଶୀ ମାଧ୍ୟମରେ ଜାଣିବ। ସ୍ୱାମୀର ବାହାରକୁ ଯିବା ପରେ ସ୍ତ୍ରୀ ଘରେ ରହୁଛି ନା ବାହାରକୁ ଯାଉଛି, ତାହା ଜଣେ ପୁରୁଷ ପଡ଼ୋଶୀ ମାଧ୍ୟମରେ ହିଁ ଜାଣିପାରିବ। କାରଣ ପଡ଼ୋଶୀ ହିଁ ଅନ୍ୟର ଘର ଉପରେ ସଠିକ୍ ନଜର ରଖିଥାନ୍ତି। ପଡ଼ୋଶୀ ହିଁ କହିପାରିବ ଯେ ସ୍ତ୍ରୀଟି କେଉଁ ସମୟରେ ଘରୁ ବାହାରକୁ ଯାଉଛି ଏବଂ କେତେ ସମୟ ପରେ ସ୍ତ୍ରୀଟି ଘରକୁ ଫେରୁଛି। ଏହା ସହିତ ଆଜିକାଲି ଅନେକ ମୋବାଇଲ ଆପ୍ ମଧ୍ୟ ଉପଲବ୍ଧ, ଯାହା ମାଧ୍ୟମରେ ସେ କାହା ସହିତ କଥା ହେଉଛି, କେତେ ସମୟ କଥା ହେଉଛି, ତାହା ସବୁ ରେକର୍ଡ଼ ହୋଇ ରହିବ। 2. ଯଦି ଜଣେ ପୁରୁଷ ନିଜ ସ୍ତ୍ରୀ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଚାହେଁ, ତେବେ ସେ ଏହି ଉପାୟ ମଧ୍ୟ ଆପଣେଇ ପାରିବ। ଯଦି ସ୍ୱାମୀ ଓ ସ୍ତ୍ରୀ ଜବ୍ କରନ୍ତି ବା ସ୍ତ୍ରୀ ଘରଣୀ ହୋଇଥାଏ, ତେବେ ସ୍ୱାମୀ ଗୋଟିଏ ଦିନ ସ୍ତ୍ରୀର ଅଜାଣତରେ ଅଫିସରୁ ଛୁଟି ନେଇ ନେବେ ଓ ଅଫିସ ଯିବାର ବାହାନା କରିବେ। ଅଫିସ ବାହାନାରେ ଚାଲିଗଲା ପରେ କିଛି ସମୟ ପରେ ଘରକୁ ଫେରିବାର ଅଛି। ସ୍ତ୍ରୀ ଜାଣିଥିବ ସ୍ୱାମୀ ଅଫିସ ଯାଇଛି, ତେଣୁ ସେ ନିଜର କାର୍ଯ୍ୟ କରୁଥିବ, ତେବେ ସେ ଧରା ପଡ଼ିବ। ବା ଯଦି ସ୍ତ୍ରୀ ବାହାରକୁ ଯାଉଥାଏ, ତେବେ ତାକୁ ଫଲୋ କରିହେବ। ଯଦି ସ୍ତ୍ରୀ ଜବ୍ କରୁଥାଏ, ତେବେ ସେ ବାସ୍ତବରେ ଜବ୍ ପାଇଁ ହିଁ ଯାଉଛି ନା ଅନ୍ୟ ଜାଗାକୁ ଯାଉଛି, ତାହା ତାକୁ ଫଲୋ କରି ଜାଣିପାରିବ।